ଗୋଟେ ଡଙ୍ଗା ନଈରେ ପଡ଼ିଛି। ନଈଟା ବଢ଼ିଛି, ଭୟଙ୍କର ଜୋରେ ବଢ଼ିଛି। ଡଙ୍ଗା ଉପରେ ବସିଛି ନାଉରିଆ, ଡାକିବା ପାଇଁ ଡାକୁଛି ଲୋକଙ୍କୁ, ଆସ ଆସ ଆସ। ଡଙ୍ଗାରେ ବହୁତ ଲୋକ ବସିଲେ। ଭରା ନଈ, ବହୁତ ବାଟ ନଈ ପାର ହେବାକୁ ପଡ଼ିବ। ଯେତେବେଳେ ନଈ ପାର ହେବାକୁ ପଡ଼ିବ, ଡଙ୍ଗାରେ ସମସ୍ତେ ବସିଛନ୍ତି। ସମସ୍ତେ ବସିକିରି ମଝିରେ ଗୋଟେ ଜାଗା ଅଛି, ରହିବ, ପୁଣି ଆଉ ଥରେ ଯିବ। ମଝିରେ ଓହ୍ଲେଇଲେ ସବୁ ଲୋକ, ମାତ୍ର ତିନି ଜଣ ଲୋକ ଅଛନ୍ତି ଆରପଟକୁ ଯିବା ପାଇଁ। ତିନି ଜଣାକ ତିନୋଟି ସମ୍ପ୍ରଦାୟର। ଗୋଟିଏ ହିନ୍ଦୁ ଲୋକଟିଏ ବସିଛି, ଗୋଟିଏ ମୁସଲମାନ ଲୋକଟିଏ ବସିଛି, ଗୋଟିଏ ଖ୍ରୀଷ୍ଟିଆନ ଲୋକଟିଏ ବସିଛି। ଏ ତିନି ଜଣାକ ଡଙ୍ଗାରେ ପାରି ହେବା ପାଇଁ ଆଉ ଅଳ୍ପ ବାଟ ବାକି ଅଛି। ମଝି ନଈରେ ଡଙ୍ଗା ପାର ହେଇକିରି ଯାଉଛି, ମାତ୍ର ଆଉ ଅଛି 100 ହାତ ଖଣ୍ଡେ। 100 ହାତ ପାରି ହେଇଗଲା ପରେ ପଳେଇବେ। ମାତ୍ର ଆଉ 100 ହାତ ପାଇଁ ଡଙ୍ଗା ପାର ଯିବ ଯେ, ଗଲାବେଳେ କାଳେ କ'ଣ ହେବ। ଆକାଶରୁ ବରକୋଳିଆ ଟୋପି ଟପ୍ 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 ହେଇ ପଡ଼ୁଛି ବା ବର୍ଷା ପାଣି ପଡ଼ୁଛି। ତଳେ ପାଣି, ଡଙ୍ଗା ଟଳମଟଳ ହେଉଛି। ପବନ ଜୋରରେ ହିଲ୍ଲୋଳ ହେଲା। କ'ଣ କରିବେ, କ'ଣ କରିବେ? ଏତିକି ବେଳେ କହିଲେ, ତୁମେ କେହି ପାଟି କରନି, ତୁମ ନିଜ ନିଜର ଇଷ୍ଟକୁ ଡାକ। ନାଉରିଆ କହିଲା, ମୁଁ ପହଁରି ଯିବି ଆଜ୍ଞା, ମୋର କାତ ଅଛି, ମୁଁ ଧରି ପହଁରି ଯିବି। ତୁମେମାନେ କ'ଣ କରିବ? ତୁମେ ପ୍ରଭୁଙ୍କୁ ଡାକ। ଆଉ ବିପଦରେ ପଡ଼ିଲେ ମଣିଷ ଆଉ ତ କେହି ନାହାନ୍ତି ତାର, ପ୍ରଭୁଙ୍କୁ ଡାକେ। ବିପଦ ନଥିଲା ବେଳେ ଆଉ କେତେବେଳେ ମନେ ପଡ଼େନି ଆଜ୍ଞା। ତେଣୁ ଯେତେବେଳେ ମନ୍ଦ ଅବସ୍ଥା ପଡ଼ିବ, ଏ ମନ୍ଦମତି ମଳିନ ବ୍ୟକ୍ତି, ସେତେବେଳେ ମନ୍ଦମତି ମଳିନ ମଳିନ ବ୍ୟକ୍ତି କେବଳ ସେଇ ସେତିକିବେଳେ ଭଗବାନଙ୍କୁ ଡାକିବ, ଆ ପ୍ରଭୁ, ତ କେଉଁଠି ଅଛି, ମୋତେ ରକ୍ଷା କର। ଡାକିଲେ, ଆଉ ଖ୍ରୀଷ୍ଟିଆନ ବନ୍ଧୁ ଆଗ ଡାକିଲେ, ଓ ପ୍ରଭୁ, O God help me, O God help me, O God help me, thy God help me, O God save me, O God save me। ଡାକିଲା। ଯେତେବେଳେ ଡାକିଲା ନା, ଆସିଗଲେ ଜେସସ୍ ପ୍ରଭୁ ଆସିଗଲେ। ଖ୍ରୀଷ୍ଟିଆନ ମାନଙ୍କର ଚିହ୍ନ କ'ଣ? କ୍ରସ୍ ଚିହ୍ନ। ବନିଶ କଣ୍ଟା ଭଳିଆ ପକେଇଲେ ସେ ପାଣିକି। ବନିଶ କଣ୍ଟାରେ ମାଛ ଧରିଲା ବେଳେ ସେ ଲୋକଟାକୁ ଉଠେଇ ନେଇ ଚାଲିଗଲେ। ଏ ଲୋକ ଦେଖୁଛନ୍ତି ସମସ୍ତେ। ଖ୍ରୀଷ୍ଟିଆନ ବନ୍ଧୁ ପାର ହେଇଗଲା। ତାକୁ ଦେଖିକି ମୁସଲମାନ କହିଲା, ମୋ ପ୍ରଭୁ କ'ଣ ଛୋଟିଆ? ତୁ ଯଦି हमसे कोई ज़्यादा नहीं, ମୁଁ କହୁଛି हम किसी से कम नहीं। ଡାକିଲା ଆଉ, ଆଲ୍ଲାହ ଆକବର, ରକ୍ଷା କର, ଆଲ୍ଲାହ ଆକବର, ରକ୍ଷା କର, ଆଲ୍ଲାହ ଆକବର, ରକ୍ଷା କର। ଡାକିଲା। ଡାକିଲା ନା, ଆସିଲେ ମୁସଲମାନ। ଆଲ୍ଲାହ ଆସିଗଲେ, ପ୍ରଭୁ ଆଲ୍ଲାହ ଆସିକିରି ୟାକୁ ମଧ୍ୟ ନେଇ ଚାଲିଗଲେ। କାହାକୁ? ମୁସଲମାନକୁ ନେଇଗଲେ। ଯେଉଁ ଗାରଟା, ଖ୍ରୀଷ୍ଟିଆନ ବନ୍ଧୁଙ୍କର ଯେଉଁ ଗାରଟା କ'ଣ ତା ଦେଲେ କାଟିଛି? ଆଇନେସକୁ କାଟେ, ଅହଙ୍କାରକୁ କାଟେ। ଅହଙ୍କାରକୁ କାଟିଲେ ପାଇବୁ। ଆଇନେସକୁ କାଟେ, କ୍ରସ୍ ଚିହ୍ନଟା ଆଇନେସକୁ କାଟେ। ମୁସଲମାନ, ତାଙ୍କ ଧର୍ମ ନାଁ କ'ଣ? ଇସଲାମ। ISLAM, ତାର ଅର୍ଥ କ'ଣ? I shall love all men। ଇସଲାମର ଅର୍ଥ ହେଉଛି I shall love all men। ମୁଁ ସବୁ ଲୋକଙ୍କୁ ଭଲ ପାଇବି। ଆମେ ସେ ଭଲ ପାଇବା ନଥିବା ଯୋଗୁଁ ଯୋଉ ସେମାନେ ହଇରାଣରେ ପଡ଼ୁଛନ୍ତି ଆଜ୍ଞା, ତାରି ଭିତରେ ବହୁତ କଥା ବାହାରୁଛନ୍ତି। ତେଣୁ ଇସଲାମ, ସିଏ ଆସିଲେ, ଉଠେଇ ନେଇଗଲେ। ଏ ଯେଉଁ ହିନ୍ଦୁ ଲୋକଟା, ଏ ବେଙ୍ଗଲୀ ହିନ୍ଦୁ, ବଙ୍ଗାଳୀ ହିନ୍ଦୁ, ଆମ ଓଡ଼ିଶାର ହେଇଥିଲା ଜଗନ୍ନାଥଙ୍କୁ ଡାକତା, ଜଗନ୍ନାଥ ରକ୍ଷା କର, କାଠ ଦିଅନ୍ତୁ, ମୋତେ ପାରି କରିଦେବୁ। ଏ ବଙ୍ଗାଳୀ ହିନ୍ଦୁ, ତାଙ୍କର କାଳୀ ଠାକୁରାଣୀ, ବଙ୍ଗଳାରେ କାଳୀ, ଦକ୍ଷିଣରେ ଦକ୍ଷିଣେଶ୍ୱର କାଳୀ, କଲିକତା କାଳୀ। କହିଲା, କାଳୀକି ଡାକିଲା, মা কালী আমাকে বচাও, মা কালী আমাকে বচাও, মা কালী আমাকে বচাও, মা কালী আমাকে বচাও। ମା କାଳୀ ଯେତେବେଳେ ଜୋରରେ ଡାକିଲା, ଆଉ କେଉଁ ପିଲା ଡାକିଲେ ମା ଆଉ ରହିବ, ସମ୍ଭାଳିକି ରହିବ? ପୁଣି ମା, ସେ ତ ତାଙ୍କୁ ବାପା ରକ୍ଷା କଲେ, ତାଙ୍କୁ ମା। ମା କ'ଣ କଲା? ସେ ଯେଉଁ ବିରାଟ ନଦୀ, ନଦୀ କୂଳରେ ଗୋଟେ କଦମ୍ବ ଗଛ, ସେ କଦମ୍ବ ଗଛ ଆସି ପହଞ୍ଚିଗଲା ମା ଭଗବତୀ, ମାନେ ଭଦ୍ରକାଳୀ ପହଞ୍ଚିଗଲେ, ଗୁହ୍ୟକାଳୀ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଦେଖୁଛି ମା ଆସିଗଲା। ମା ମୋତେ ରକ୍ଷା କର, ମା ମୋତେ ରକ୍ଷା କର, ବୁଡ଼ି ବୁଡ଼ି ଗଲାଣି, 20 ଢୋକ ପାଣି ପିଇ ସାରିଲି, ମା ମରିଯିବି, ମା ମୋତେ ରକ୍ଷା କର, ରକ୍ଷା କରେ। ମା କଦମ୍ବ ଗଛ ମୂଳେ ନାଚିବାକୁ ଆରମ୍ଭ କଲା। ତାଥେଇ ଥେଇ ତାଥେଇ ଥେଇ ନାଚୁଛି। ମା କହିଲା, ମା ତୁ କ'ଣ ନାଚୁଛୁ, ମୋତେ ରକ୍ଷା କର। ନା ନାଇଁ, ତୋତେ ରକ୍ଷା କରିବିନି, ତୁ ଏମିତି ବୁଡ଼ିକିରି ମରେ। ନା ମା ମୋତେ ତୁ, ମା ତୋ ମା ନାଁରେ କଳଙ୍କ ଲାଗିଯିବ, ମା ମା ନାଁରେ କଳଙ୍କ ଲାଗିଯିବ, ମା ମୋତେ ଉଦ୍ଧାର କର, ମା ମୋତେ ଉଦ୍ଧାର କର। ନା ନା, ଟୋପେ ଉଦ୍ଧାର କରିବିନି, ମୁଁ ଖାଲି ତ ତୁ ଦେଖୁତା, ମୁଁ ଖାଲି ନାଚୁଛି। ନା ମା, ତୁ କାହିଁ ନାଚୁଛୁ, କାରଣ କ'ଣ? ନା ଯେତେବେଳେ କାଳୀ ପୂଜା ବେଳେ ମୋତେ ବିସର୍ଜନ କରିବାକୁ ନଉଥୁ କାଳୀ ମୂର୍ତ୍ତିକି, ମଦ ପିଇ କ'ଣ କରୁଥିଲୁ? ନା ମୁଁ ନାଚୁଥିଲି। ନା ଆଜି ସେମିତି ତୁ ବିସର୍ଜନ ହଉଛୁ, ମୁଁ ନାଚିବି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆମ ଦୁର୍ଦ୍ଦଶା ଏଇଠି ଭାଇ, ଆମ ଦୁର୍ଦ୍ଦଶା। ବାପା ଚାଲିଗଲେ, ମା ଚାଲିଗଲେ, କାନ୍ଦିବ ବି କାହିଁରେ କ'ଣ? ଦେବତାକୁ ଯେତେବେଳେ ଆମେ ବିସର୍ଜନ କରିବାକୁ ନେଉଛେ, 10 ଦିନ 15 ଦିନ ପାଇଁ ଆଣିଲେ, ଗଣେଶ, ଲକ୍ଷ୍ମୀ, କାଳୀ, ଦୁର୍ଗା, ତାଙ୍କୁ ନେଲାବେଳେ ମଦ ପିଇ ଆମେ ଯେମିତି ନାଚୁଛେ, ଦେବତା ଗଲାବେଳେ କ'ଣ ଭାବିକିରି ଯିବ? ର ତୁ ସେମିତି ମଲାବେଳେ ମୁଁ ନାଚିବି, ମୁଁ ନାଚିବି, ତୋତେ ଉଦ୍ଧାର କରିବିନି, ତୋତେ ଉଦ୍ଧାର କରିବିନି। ଆସନ୍ତୁ ଗୁହକାଳୀ ପ୍ରସଙ୍ଗକୁ ଯିବା। ମା ବାବାମାନେ, ବର୍ତ୍ତମାନ ଘଟୁଥିବା ଘଟଣାକୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କଲି। ମୋର ଦୋଷ ଥିଲେ ମୋତେ କ୍ଷମା କରିବେ, ମୋତେ ମୋ ଦୋଷ କଥା ଫେରାଇ ଦେବେ। ମୋର ଗୁଣ କଥା ଯେଉଁଥିରେ ଶୁଣିବାର ଅଛି ତାକୁ ଗ୍ରହଣ କରୁଥିବେ। ମୋ ନିଜ ଗୁଣରେ